ଏମିତି ଏକ ଗାଁ ଯେଉଁଠି ଗାଁର ଅଧା ଲୋକ ବାମନ, ଏହା ପଛରେ ରହିଛି ବଡ଼ ରହସ୍ୟ। ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରହସ୍ୟମୟ ଦୁନିଆ, ଅନେକ ରହସ୍ୟ ପଛର କାରଣ ଆଜି ବି ସମସ୍ତଙ୍କ ଆଖି ଆଢ଼ୁଆଳରେ, ଯାହାକୁ ଖୋଜି ପାଇବାରେ ବୈଜ୍ଞାନିକମାନେ ବି ବିଫଳ। ଏଭଳି ଏକ ରହସ୍ୟମୟ ଗାଁ ରହିଛି ଚୀନରେ, ଯେଉଁଠାରେ ଗାଁର ଅଧା ଲୋକ ବାମନ। ଏହା ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ଏଠାକାର ଲୋକମାନଙ୍କୁ ଦେଖିଲେ ଏହା ସତ ବୋଲି ବିଶ୍ୱାସ ହୁଏ। ଦକ୍ଷିଣ ପଶ୍ଚିମ ଚୀନର ସିଚୁଆନ୍ ପ୍ରାନ୍ତରେ ରହିଛି ୟାଙ୍ଗସି ନାମକ ଏକ ଗାଁ, ଯେଉଁଠାରେ 50% ଲୋକ ବାମନ। ତେବେ ଏଠାରେ ବାସ କରୁଥିବା ଲୋକଙ୍କ ଉଚ୍ଚତା ଅନ୍ୟ ଦେଶର ଲୋକଙ୍କ ଉଚ୍ଚତାଠୁ କମ୍ କାହିଁକି? ରିପୋର୍ଟ ମୁତାବକ ଏଠାରେ 80 ଜଣରେ 40 ଜଣ ବାମନ। ୟାଙ୍ଗସି ଗାଁର ଅଧିକାଂଶ ଲୋକ ବାଙ୍ଗରା, ଯେଉଁମାନଙ୍କ ଉଚ୍ଚତା ବୃଦ୍ଧି ପାଏ ନାହିଁ। ଏମାନଙ୍କ ମଧ୍ୟରୁ ସବୁଠାରୁ ଲମ୍ବା ବ୍ୟକ୍ତିଙ୍କ ଉଚ୍ଚତା 3 ଫୁଟ୍ 10 ଇଞ୍ଚ, ସେହିପରି ସବୁଠୁ ଛୋଟ ବ୍ୟକ୍ତିଙ୍କ ଉଚ୍ଚତା 2 ଫୁଟ୍ 1 ଇଞ୍ଚ। ଏଠାକାର ଲୋକଙ୍କ ଉଚ୍ଚତା କମ୍ ହେବା ପଛର କାରଣ ଜାଣିବାକୁ କିଛି ବୈଜ୍ଞାନିକ ବି ପ୍ରୟାସ କରିଥିଲେ। ଏଥିପାଇଁ ଗାଁର ବିଭିନ୍ନ ଅଞ୍ଚଳରୁ ପାଣି, ଗାଁ ଲୋକ ଖାଉଥିବା ଖାଦ୍ୟ ଓ ଏଠାକାର ମାଟିକୁ ନେଇ ପରୀକ୍ଷା କରିଥିଲେ, କିନ୍ତୁ ଶେଷରେ ତାଙ୍କର ସମସ୍ତ ପ୍ରଚେଷ୍ଟା ବିଫଳ ହୋଇଥିଲା। ଗାଁର ବୟସ୍କ ବ୍ୟକ୍ତିଙ୍କ କହିବା ଅନୁସାରେ ବହୁ ବର୍ଷ ପୂର୍ବେ ଖରାଦିନେ ଗାଁର 5ରୁ 7 ବର୍ଷର ପିଲାମାନଙ୍କଠାରେ ଏକ ରହସ୍ୟମୟ ରୋଗ ବ୍ୟାପିଥିଲା। ପ୍ରଭାବରେ ଗାଁରେ ବାମନ ଛୁଆ ଜନ୍ମ ହେଲେ, ଯାହାର ପ୍ରଭାବ ଆଜି ଯାଏଁ ରହିଛି। 1911ରେ ଏହି ଗାଁର ଲୋକେ ବାମନ ହେବାର ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। 1951ରେ ଏହି ରୋଗ ବିଷୟରେ ଗ୍ରାମବାସୀଙ୍କ ଅଭିଯୋଗ ପରେ ପ୍ରଶାସନ ଏ ନେଇ ଜାଣିବାକୁ ପାଇଥିଲା। ପରେ 1985 ଜନଗଣନାରେ ଗାଁରେ ମୋଟ 119 ମାମଲା ସାମ୍ନାକୁ ଆସିଥିଲା। ଏହା ବ୍ୟତୀତ ଗାଁର କିଛି ଲୋକ ଶାରୀରିକ ଅକ୍ଷମତାର ଶିକାର ମଧ୍ୟ ହୋଇଥିବା କୁହାଯାଏ। କାହିଁକି କେଉଁ କାଳରୁ ଗାଁଟି ଅଭିଶପ୍ତ ବୋଲି କିଛି ଲୋକ କୁହନ୍ତି? ଗାଁରେ ଏଭଳି ଘଟଣା ନକାରାତ୍ମକ ଶକ୍ତିର ପ୍ରଭାବ ବୋଲି କିଛି ଲୋକଙ୍କ ମତ। ତେବେ ଗାଁରେ ବାହାର ଲୋକଙ୍କ ପାଇଁ ରହିଛି କିଛି ନିୟମ। ଗାଁକୁ ବିଦେଶୀଙ୍କୁ ପ୍ରବେଶ ମନା। ପୁନର୍ବାର କିଛି ବୈଜ୍ଞାନିକ ଦଳ ଗାଁର ମାଟିକୁ ପରୀକ୍ଷା କରିଥିଲେ। ପରୀକ୍ଷାରୁ ଜଣାପଡ଼ିଥିଲା ଯେ ଗାଁର ମାଟିରେ ବହୁମାତ୍ରାରେ ମର୍କ୍ୟୁରି ସାମିଲ ଅଛି, ଫଳରେ ଏଠାରେ ଲୋକଙ୍କ ଉଚ୍ଚତା ବୃଦ୍ଧି ପାଉନାହିଁ। କିଛି ଲୋକଙ୍କ ମତରେ ଜାପାନ ଦ୍ୱାରା ଚୀନରେ ଛଡ଼ାଯାଇଥିବା ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଗାଁରେ ବାମନ ପିଲା ଜନ୍ମ ହେଉଛନ୍ତି, କିନ୍ତୁ ଗତ 60 ବର୍ଷ ଧରି ଏହି ରହସ୍ୟର ସଠିକ୍ ତଥ୍ୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।